ପିଲାମାନଙ୍କ ସହ ପାଠ ପଢ଼ୁଛି ମାଙ୍କଡ଼, ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଶ୍ରେଣୀଗୃହରେ ପିଲାଙ୍କ ସହ ବସିଛି ମାଙ୍କଡ଼, ଶିକ୍ଷକ ଯାହା ପଢ଼ାଉଛନ୍ତି ତାହା ଚୁପଚାପ ଶୁଣୁଛି। ଯାହାର ଭିଡିଓ ହେଉଛି ଭାଇରାଲ, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ଝାଡ଼ଖଣ୍ଡରେ ଏକ ନିଆରା ମାମଲା ଦେଖିବାକୁ ମିଳିଛି। ଆପଣ ନିଶ୍ଚିତ ଭାବରେ ପିଲାମାନଙ୍କୁ ବିଦ୍ୟାଳୟରେ ପଢ଼ୁଥିବା ଦେଖିଥିବେ, କିନ୍ତୁ ଝାଡ଼ଖଣ୍ଡରେ ଏପରି ଏକ ବିଦ୍ୟାଳୟ ଅଛି ଯେଉଁଠାରେ ପ୍ରତିଦିନ ଏକ ମାଙ୍କଡ଼ ସ୍କୁଲକୁ ଆସୁଛି। ଏପରି ଏକ ମାମଲା ଝାଡ଼ଖଣ୍ଡର ହାଜିରିବାଗ ଜିଲ୍ଲାର ଚୌପାରଣସ୍ଥିତ ଏକ ହାଇସ୍କୁଲରେ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଏକ ମାଙ୍କଡ଼ ଏଠାକୁ ଅଧ୍ୟୟନ କରିବାକୁ ଆସୁଛି। ପ୍ରଥମେ ବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ବିବ୍ରତ ହେଲେ, କିନ୍ତୁ ବର୍ତ୍ତମାନ ସବୁକିଛି ସ୍ୱାଭାବିକ ହୋଇଛି। ପିଲାମାନେ ମଧ୍ୟ ମାଙ୍କଡ଼ ସହିତ କ୍ଲାସ୍ କରୁଛନ୍ତି। ଏହି ମାଙ୍କଡ଼ ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ଏହାକୁ ଘଉଡ଼ାଇବା ପାଇଁ ବିଦ୍ୟାଳୟ ପରିଚାଳନା କମିଟି ବାରମ୍ବାର ଚେଷ୍ଟା କରିଥିଲେ, କିନ୍ତୁ ମାଙ୍କଡ଼ଟି ଗଲା ନାହିଁ। ସେ ଏବେ ପ୍ରତିଦିନ କ୍ଲାସ୍ ପାଇଁ ସ୍କୁଲକୁ ଆସୁଛି। ମାଙ୍କଡ଼ ନିଜେ ପ୍ରଥମ ବେଞ୍ଚରେ ବସୁଛି। ସେ ବହୁତ ଦିନ ଧରି ଲଗାତାର ସ୍କୁଲକୁ ଆସୁଛି। ସୂଚନା ଅନୁଯାୟୀ ସେପ୍ଟେମ୍ବର 6ରେ ମାଙ୍କଡ଼ ପ୍ରଥମ ଥର ପାଇଁ ବିଦ୍ୟାଳୟକୁ ଆସିଥିଲା। ପ୍ରଥମ ଥର ପାଇଁ ସକାଳ 10ଟାରେ ସେ ବିଦ୍ୟାଳୟର ନବମ ଶ୍ରେଣୀର ପ୍ରଥମ ବେଞ୍ଚରେ ବସିଥିଲା। ହଠାତ୍ ଶ୍ରେଣୀରେ ମାଙ୍କଡ଼କୁ ଦେଖି ଶିକ୍ଷକ ଓ ଛାତ୍ରଛାତ୍ରୀ ଭୟଭୀତ ହେଲେ। ତାକୁ ବାହାରକୁ ଆଣିବା ପାଇଁ ବାରମ୍ବାର ଚେଷ୍ଟା କରାଯାଇଥିଲା, କିନ୍ତୁ ମାଙ୍କଡ଼ଟି ଶାନ୍ତ ହୋଇ ବେଞ୍ଚରେ ବସିଥିଲା। କିଛି ସମୟ ପରେ ସାହସ ସଂଗ୍ରହ କରି ପିଲାମାନେ ମଧ୍ୟ ଅଧ୍ୟୟନ କରିବାକୁ ଲାଗିଲେ। ସେବେଠାରୁ ମାଙ୍କଡ଼ ପ୍ରତ୍ୟେକ ଦିନ ନିର୍ଦ୍ଧାରିତ ସମୟରେ ବିଦ୍ୟାଳୟକୁ ଆସୁଛି। ନବମ ଶ୍ରେଣୀର ବେଞ୍ଚରେ ବସିଥିବା ପିଲାମାନଙ୍କ ସହିତ ଅଧ୍ୟୟନ କରୁଛି। ବିଦ୍ୟାଳୟର ପିଲାମାନେ ମଧ୍ୟ ଏହାକୁ ମନୋରଞ୍ଜନ ଭାବରେ ଦେଖୁଛନ୍ତି। ସେମାନଙ୍କର ଭୟ ମଧ୍ୟ ଦୂର ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତନ କୁମାର ବର୍ମାଙ୍କ କହିବା ଅନୁସାରେ ମାଙ୍କଡ଼ ବହୁଦିନ ଧରି ଲଗାତାର ସ୍କୁଲକୁ ଆସୁଛି। ପ୍ରଥମେ ଆତଙ୍କ ଖେଳିଯାଇଥିଲା, କିନ୍ତୁ ବର୍ତ୍ତମାନ ଶିକ୍ଷକ ଏବଂ ପିଲାମାନଙ୍କ ମଧ୍ୟରେ ଭୟ ସମାପ୍ତ ହୋଇଛି। ତାଙ୍କୁ ବାହାରକୁ ଆଣିବା ପାଇଁ ବାରମ୍ବାର ଚେଷ୍ଟା କରାଯାଇଥିଲା, କିନ୍ତୁ ମାଙ୍କଡ଼ ଗଲା ନାହିଁ। ମାଙ୍କଡ଼ ଶ୍ରେଣୀରେ ଶିକ୍ଷାଦାନ କରାଯାଉଥିବା ଶିକ୍ଷକମାନଙ୍କ କଥା ଭଲ ଭାବରେ ଶୁଣୁଛି। ବିଦ୍ୟାଳୟ ସରିବା ମାତ୍ରେ ମାଙ୍କଡ଼ ଚାଲିଯାଉଛି। ଏ ସମ୍ପର୍କରେ ବନ ବିଭାଗକୁ ମଧ୍ୟ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।